ଦୋରସା ପଟୁମାଟି ଓ ଦୋରସା ମଟାଳ ମାଟି କଦଳୀ ଚାଷ ପାଇଁ ବେଶ୍ ଉପଯୁକ୍ତ। ସନ୍ତସନ୍ତିଆ ଓ କ୍ଷାର ମାଟିରେ କଦଳୀ ଚାଷ ଭଲ ହୁଏ ନାହିଁ। ଯଦିଓ 4.5 ଓ 7.5 ପିଏଚ୍ ଥିବା ମାଟିରେ କଦଳୀ ଚାଷ କରାଯାଇପାରେ, କିନ୍ତୁ ଏହା 6ରୁ 7 ଭିତରେ ରହିଲେ ଖୁବ୍ ଭଲ। ଜମିରେ ଅତି କମ୍ରେ 2ରୁ 3 ଫୁଟ ପର୍ଯ୍ୟନ୍ତ ଗଭୀରର ମାଟି ଥିଲେ ଗଛର ଚେର ଭଲ ଭାବେ ବଢ଼ିପାରେ ଓ କଦଳୀ ଚାଷ ଭଲ ହୁଏ। ନଦୀ ଅଞ୍ଚଳର ଗଭୀର ପଟୁମାଟିରେ ବହୁ ଜୈବିକ ସାର ଥିବାରୁ ତାହା କଦଳୀ ଚାଷ ପାଇଁ ଖୁବ୍ ଉପଯୁକ୍ତ। କିସମ କଦଳୀ ସାଧାରଣତଃ ଦୁଇ ପ୍ରକାରର, ପାଚିଲା କଦଳୀ ଓ ତରକାରୀ ବା କଞ୍ଚା କଦଳୀ। ପାଚିଲା କଦଳୀ ଗୁଡ଼ିକର ବିଭିନ୍ନ କିସମ ଗୁଡ଼ିକ ହେଲା ଚମ୍ପା, ପାକଟପୁରା, କାବୁଲି, ଭୁସାୱଲ, ରୋବଷ୍ଟା, ଜିଆଣ୍ଟ ଗଭର୍ଣ୍ଣର ଇତ୍ୟାଦି। ସେହିପରି ବନ୍ତଳ କୁହାଯାଉଥିବା ତରକାରୀ କଦଳୀ ଗୁଡ଼ିକର ବିଭିନ୍ନ କିସମ ଗୁଡ଼ିକ ହେଲା ମେଣ୍ଢି ବନ୍ତଳ, ଗଜ ବନ୍ତଳ, ପାଉଁଶିଆ ବନ୍ତଳ, ବତିଶା ବନ୍ତଳ ଇତ୍ୟାଦି। କଦଳୀ ପୁଆ ଲଗାଇବା ପାଇଁ ଜମିକୁ 5ରୁ 6 ଥର ଓଡ଼ ଚାଷ କରି ମାଟିକୁ 2ରୁ 3 ସପ୍ତାହ ଯାଏଁ ଖରା ଖାଇବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ମାଟିର ଟେଳା ଭାଙ୍ଗି ଜମିକୁ ସମତୁଲ କରିଦିଅନ୍ତୁ। ମଧ୍ୟମ କିମ୍ବା ଡେଙ୍ଗା କିସମ ପାଇଁ 2 ମିଟର ଏବଂ ବାମନ କିସମ ପାଇଁ 1.8 ମିଟର ବ୍ୟବଧାନରେ ପୁଆ ଲଗାନ୍ତୁ। ପୁଆ ଲଗାଇବା ପାଇଁ ପ୍ରଥମେ 1.5 ଫୁଟ ଗୋଲେଇ ଓ 1.5 ଫୁଟ ଗଭୀରର ଗାତ ଖୋଳନ୍ତୁ। ଗାତ ଖୋଳିବା ସମୟରେ ଉପର ଓ ତଳ ମାଟିକୁ ଗାତର ଦୁଇ ପାଖରେ ଅଲଗା ଅଲଗା ସହିତ 2 ଝୁଡ଼ି ଗୋବର ଖତ ଓ ଷ୍ଟେରୋରାମିଲ୍, ରାଲିମିଲ୍ ଭଳି ଜୈବିକ ସାର ଓ 250 ଗ୍ରାମ ସୁପର ଫସ୍ଫେଟ୍ ମିଶାଇ ଗାତ ଭରି ଦିଅନ୍ତୁ। ଗାତ ଭରିବା ସମୟରେ ପ୍ରଥମେ ତଳ ମାଟି ଭରି ପରେ ଉପର ମାଟି ପକାନ୍ତୁ। ମାଟି ଭରିବାର 5ରୁ 6 ଦିନ ପରେ ପୁଆ ଲଗାନ୍ତୁ। ପେଶୀ ପୋଷଣ କଦଳୀର ଚାରା ଆଗରୁ ବିଶୋଧିତ ହୋଇ ରହିଥିବାରୁ ଲଗାଇବା ସମୟରେ ଏହାକୁ ଆଉ ବିଶୋଧନ କରିବା ଦରକାର ହୁଏ ନାହିଁ। କେବଳ ମନେ ରଖିବେ ଯେ ଚାରା ଲଗାଇବା ସମୟରେ ତାହାର ଚେରରେ ଲାଗିଥିବା ମାଟିକୁ ବାହାର କରିବେ ନାହିଁ। କେବଳ ପଲିଥିନ୍କୁ କାଢ଼ି ସେମିତି ମାଟି ସହିତ ଗାତରେ ଚାରା ଲଗାଇ ଦେବେ। ପୁଆ ଲଗାଇବା ସମୟ ବର୍ଷା 4 ମାସରେ ବିନା ଜଳସେଚନରେ ଗଛ ଭଲ ବଢ଼ୁଥିବାରୁ କଦଳୀ ଚାଷ ପାଇଁ ମୁଖ୍ୟତଃ ଜୁନ୍ ମାସ ଦ୍ୱିତୀୟ ସପ୍ତାହଠାରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ପୁଆ ଲଗାଇବାର ପ୍ରକୃଷ୍ଟ ସମୟ। କିନ୍ତୁ ବାମନ କିସମ ଗୁଡ଼ିକ ଫେବୃଆରୀରୁ ମାର୍ଚ୍ଚ ମାସରେ ଲଗାଇଲେ ଅଧିକ ଉତ୍ପାଦନ ମିଳିଥାଏ। ଜଳସେଚନର ସୁବିଧା ଥିବା ଜାଗାରେ ଟିସୁ କଲଚର କଦଳୀ ଚାରାକୁ ଅପ୍ରେଲ ଓ ମେ ମାସ ଖରାଦିନକୁ ଛାଡ଼ି ଯେକୌଣସି ସମୟରେ ଚାଷ କରାଯାଇପାରିବ। ବ୍ୟବସାୟିକ ଭିତ୍ତିରେ ବର୍ଷକୁ 3 ଥର କରି କଦଳୀ ଲଗାଇଲେ ବର୍ଷ ସାରା ଫଳ ମିଳିଥାଏ।